जय जगन्नाथ मैंने मोदी को मुझे स्वागत कर मो यूट्यूब चैनल देखो पिजन्स एंड पेट्स यूट्यूब चैनल को ये देखो आम हस्की फिटी जाको मो बो फोन कर गोड़े को देखो तो भाई मु तो कौटी आसी ठिया तो फिटी आई बापू धरते गलुआ घर कर नुआ ढिआ बाणी काले ना घर हम तला पड़ी आम काली दौड़ी जाऊँ कालो हाँ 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 कालिया काले हाँ बड़पाड़ गोड़े गोटे आनी गोड़ भांगी जाता सी था आम जा बाणी पागल यहाँ आमर बिजली तला पड़ी सीना आगे हो गला गछ या सेपटे एपटे शारद तला सी हूँ बाणी बायाणी अनई पागली अनई जा देखिए बाणी पागली कौन कर आज पीपीएल जाइलु जिनस आसी पाइलान जेहेतु गाड़ी है भिडटा करूँ काली की जदि है देखो काली तो रज अच्छी देखा हूँ कौन हो ये आम बायाणी ये आम पागली हाँ लाइट पड़ी से भल क्लीयर आस मुझे पाख ए बाणी बायाणी भारी रोलर बा कुंडे देवी हल्का घसी बासिक नाज हाँ टेक दिया बयाणी बयाणी आम देसी अच्छे आम हापी आई घर आनलु हापी तर आरटा छोट भौणी कुनी भौणी ता ना चांद दिखाई सी भी आसो आम नेक्स्ट केवे ता माँ कती गले देखू ता माँ को हाना भौणी की भी देखू देखो बायाणी ए बायाणी बायाणी कि चिकू आइलु हे आइला ए पगारे बंधा याड़िया याड़िया हाँ नाजो हाँ टेक ठिया देख नाजो टेक पागली कति देख पागली कौन फुटी देख देख रबा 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 कौन है लड़ बाहर अंडिया है जा पागली तो रोल कर ठिया देखिए
अब कर देंगे। ମଶା ହଉଛନ୍ତି, ମାଛି ଘୋଡ଼େଇଦେଲୁ କାମୁଡୁଛନ୍ତି ନା, ବ୍ଲଡ଼ ହେଇଗଲାଣି ଲାଗିଯାଇଛି ତା ଗୋଡ଼ରେ ଆଉ। ଝାଡ଼ି ଦବା। କେତେ ଜୋର ଲାଗିଛି ଡାଁସ ପୁରା। ଏରେ ଏରେ ତାଙ୍କୁ ନେଇଯିବା ଘରକୁ, ମଶା ହେଲେଇଁ ହେଲା। କୁକୁଡ଼ା ଫୁଡ଼ା ପୁରେଇଦବା, ପେଟି ପାଖକୁ ଯିବା। ଆମ ଗଲୁଆ ଫିଟି ଯାଇଥିଲା, ବନ୍ଧା ହେଇଛି। ହସ୍କି ତା ନା କିଙ୍ଗ। ଏବେ ମତେ ଦେଖି କେମିତି ହଉଛି ନା ଜଲ। ରାଜା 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 Hey! Hey! ଜାଗା ସୁବିଧା ନାହିଁ, ଆକୁ ଟିକେ ରଖିପାରୁନୁ। ନୂଆ ଢେରେ ଘର ହେଲା ପରେ ତାକୁ ନେଇକି ଭଲ ଜାଗା ରଖିବୁ। ଏଠି ଆମର ଡୋଳି ବନ୍ଧା ହେଇଛି। ଆମର ମୁନ, ସାହିଲ ପଣ୍ଡା ଆଉ ସାହିନା ସେ ଖେଳନ୍ତି। ଇଏ ଆମର କୁନ୍ଦୁଳି ଗଛ। ଆପଣମାନେ ତ କେବେ ଦେଖିନଥିବେ, ଆମେ ଦେଖଉଛୁ, ଆପଣ ଦେଖନ୍ତୁ। ଏ ଦେଖନ୍ତୁ, ଏ କୁନ୍ଦୁଳି ଫଳିଛି ଛୋଟ ଛୋଟ। କୁନ୍ଦୁଳିର ମଞ୍ଜି ନଥାଏ, ତା କୁନ୍ଦୁଳି ଚେର ଯେଉଁ ଗଣ୍ଡ କହନ୍ତି, ସେଇଥିରୁ ଗଛ ହୁଏ। ଦେଖନ୍ତୁ, ଏ ଛୋଟ ଛୋଟ ହେଇଛି ସବୁ କୁନ୍ଦୁଳି। ଆଉ ଗୋଟେ ଗଛ ଦେଖନ୍ତୁ, ପବନରେ ଭାଙ୍ଗି ଯାଇଥିଲା, ତାକୁ ପୁଣି ପୋତି ପାତି ସାଇଜ କରି ରଖିଛୁ। ଏ ଦେଖନ୍ତୁ ଆମର କୁନ୍ଦୁଳି। ଇଏ ଆମର କଳ ସେଠି ଥୁଆ ହେଇଛି, ସେ ତଳାକିଆରେ ପାଣି ଦିଆହେଉଥିଲା। ଆଉ ଏଇ ଦେଖ ପୋଇ ଆମର ଲାଗିଛି। ଏ କୁକୁଡ଼ା ପଶି ଖାଇ ଦଉଛନ୍ତି ବୋଲି ଜାଲ ବୁଲା ହେଇଛି। ଆଉ ସେ ଜହ୍ନି ଗଛ ଏଇଠି, ଏଇ ପୋଇ। ସେଠି ଆମର ଆଖୁ ଗଛ ହେଇଛି। ଆଖୁ ଗଛ ଏଇ କାଳି ଦିଟା ଛୁଆଙ୍କୁ ଧରି ବୁଲୁଛି। ସେଠି ଗୋଟେ ମସ୍କି ବି ଠିଆ ହେଇଛି, ଫିମେଲଟା। ଇଏ ତାର ମୁଣ୍ଡ ସଳାଟା, ସେ ତାର ବତକ ସାଙ୍ଗରେ ଫୁଟିଥିଲା। ହେନେ ତାର ତାକୁ ବତକ ଅଣ୍ଡା ଦିଆ ହେଇଥିଲା, ସେ ଫୁଟେଇ ଛୁଆ କରିଛି ଆଉ। ଆଉ ଦିଟା ଗଳିଛନ୍ତି ତା ତଳେ। ଇଏ ହେଇ ଡଙ୍ଗା ଆମର ବାବା ପାଣି ଆଣିକି ଆସୁଛନ୍ତି। ଡଙ୍ଗାରେ ଆସି, ଆମର ବାଟ ସୁବିଧା ନାହିଁ।
ପାରା ସବୁ ଯାଇଛନ୍ତି ଉଡ଼ିବାକୁ, ସେ ଗୋଟେ ବସ୍। ଇଏ ମେଲ୍ ମସ୍କି ଗୋଟେ ଆସୁଛି, ଦୁଇଟା ମସ୍କି ବି ଅଛନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍। ବର୍ଷା ହେଇଥିଲା, ପାଗଟେ ବାଟ ଜାଗାଟେ ଖରାପ ଅଛି। ଆମର ମନ୍ଦାର ଗଛ ଏଇଠି ଗୋଟେ ଲାଗିଛି, ଆମର ମନ୍ଦିରକୁ ଯାଏ, ହନୁମାନ ମନ୍ଦିରକୁ ଯାଏ, ମଙ୍ଗଳା ମନ୍ଦିର ଦ୍ୱାରା ଲୋକ ଆସି ନିଅନ୍ତି। ଏଠି ଗୋଟେ ମନ୍ଦାର ଗଛ, ସେଠି ନଡ଼ିଆ ଗଛ ଗୋଟେ ଲାଗିଛି। ଏଇଠି ସବୁ ଛୋଟ ଆମର ଯିଏ ଏଇ ଲଟ୍ରେ ଫୁଟିଥିଲେ ଯେଉଁ ଇଣ୍ଡିଆନ୍ ରନର ବତକ ଗଛ, ସେ ସବୁ ଇଏ ଆମ ଧଳା ଗଞ୍ଜା ହେଇ, ଏଠି କଳା ଗଞ୍ଜା। ନଟିଆ ନଟିଆ କିରେ ନଟ ନଟୁ ନଟିଆ ଧଳା ଗଞ୍ଜା ହେଇ ବତକ ଇଏ ଫୁଟିଥିଲେ 9ଟା, ମାଛ କ'ଣ ଖାଇଗଲା। ଆମ ଗଡ଼ିଆରେ ଶାଳ ଅଛନ୍ତି, କୋଦା କୋଦା ସବୁ ଖାଇଯାଉଛି। ଏ 3ଟା ଅଛି, ଅମୃତଭଣ୍ଡା, ଏ କାଳି, ଏଠି ଗୋଟେ କୁକୁଡ଼ା ବୋଲି। ଇଏ ସେ ଯେଉଁ ଗୋଟିକିଆ କଲର୍ ବାଡ଼ିଟା ବଞ୍ଚିଥିଲା, ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇ ସେ ଗୋଟିଏ, ୟାର ସାପ ଫାପ ଏରିଆରେ ରହୁନାହାନ୍ତି। ଇଏ ରହିଲାଠୁ ବାଡ଼େଇ ଖାଇଦେଉଛି ସମସ୍ତଙ୍କୁ। ସେ 2ଟା ରହୁଥିଲେ, 2ଟା ଥିଲେ, ଗୋଟେ ମରିଗଲା, ଆଉ ଏଇ ଗୋଟେ ଅଛି। ଆଉ 5ଟା ସବୁ ମରିକି ଲାଷ୍ଟ 2ଟା ଥିଲେ, ଗୋଟିଏ ଅଛି। ଆଉ ଇଏ ଆମର ବାଇଗଣ ଗଛ ଲାଗିଛି, ଆମର ଅମୃତଭଣ୍ଡା ଗଛ, ତା ଧରି ଫଳିଛି ଆଉ ଗୋଟେ ଗଛରେ, ସଜନା ଗଛ, ସେଠି ଆଖୁ ଗଛ ଲାଗିଛି। ଆମର ଲେମ୍ବୁ ଗଛ ଟିକେ ଲାଗିଛି, ତାର ଫଳିଲାଣି, ଦେଖେଇବି ଆଉ। ଚୁଇଁକି ଦେଖିଆ, ଚୁଇଁ କ'ଣ କରୁଛି? ଚୁଇଁ ଏଇ ଅଳସୁଆ ଶୋଇଛି, ଦେଖ। କହୁଥିଲି ପୂର୍ବ ଭିଡ଼ିଓରେ କହିଥିଲି ଅଳସୁଆ, ଦେଖ। ଚୁଇଁକିରେ ଚୁଇଁ, ଚୁଇଁ ମୋର ଏଠି ସବୁ ଇଲେକ୍ଟ୍ରିକ୍ ଜିନିଷ ଥୁଆ ହେଇଛି, ସଜାଡ଼ି କରେ। ଚୁଇଁ ଅନେଇ ଦେଲ, ଚୁଇଁ ଇଏ ଗୋଟେ ଜିନିଷ ଦେଖନ୍ତୁ। ଇଏ ଏବେକାର ପିଲା ତ ଦେଖିନଥିବେ, ଆମେ ଦେଖୁ ବି, ଆପଣ ଦେଖନ୍ତୁ। ଆଉ ୱାକମ୍ୟାନ୍ ଏମିତି ପଶିବ, ଆ ଦେହରେ କ୍ୟାସେଟ୍ ପଶିବ, କ୍ୟାସେଟ୍ ପଶିକିରି କଲେ ବାଜିଲା। ବ୍ୟାଟେରୀ ଚାର୍ଜ ନାହିଁ, ଇଏ ଗୋଟେ ଦେଖନ୍ତୁ, ଆର ବଡ଼ଟା ଯେଉଁଟା, ଆର ବଡ଼ଟା ଏଇଟା, ଗୋଟେ ଲାଇଟ୍ ମୁଁ ବନେଇଥିଲି, କେତେ ବ୍ରାଇଟ୍ କରୁଛି। ପାରା ସବୁ ଉଡ଼ିକି ଆସିଛନ୍ତି, ଉଡ଼ିଲେ ଆମେ ପୁରେଇଦେବା ଆଉ। କୁକୁଡ଼ା ତ ସବୁ ପୁରେଇଦେବା। ଚାଲ ଟିକେ ଛୁଆ ଗତ ଛୁଆ
କାଣି देखो उड़ान है मुड़ी गई ଗଣି ପଶିଲା ପୁଣି ଯାଇଥିଲା ମୁଁ ଯାଏ ନହେଲେ ଭିତରୁ ବାଡ଼ଉଛି ଲକ୍ କରିଦିଏ ଇଆଡ଼େ चलो चलो बा तो चला पसीला भला मैंने जाला सेपटे कौन हो ट्रेन जाऊँ आम ट्रेन जाऊँ चलो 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 चल बा चल चल आदि हईराण हाँ हईराण कर सी हाँ मस्की गोटे रही बाटे घोड़े दवा सब प्राय पलि आसले आउ केटा ऊपर पड़े अंधा बोल ऊपर ब्लाक छुआ आटा बोल कला कला देखा कामुडा कुंडी कहते आंदा दीपक छुआ गले चॉकलेट छुआ हाँ
सब आमर घोड़ा घोड़ी हो प्राय पशिगले भितर काणी छुआ देखा जाऊनी लाइट होनी अंधार देखा जाऊनी पूरे दवा पारा हो बस तार पेट बस जो आनी आसिक से डंगा अच्छी डंगार आसो आसुन से तार बाहर बाट फिटे तार बाहर जो तार रात रोच बाहर से तार जगह बनाई से तार रात रोच अंधार तो वीडियो कैमेरा आसबी आम आइले मुझे देखेबी आम जुआ भी देख डंगाटा आम पड़ी के आस देख गोटे रसी बंधा है एपटू सेटा आमर आसला से दादा आनी डंगाटा पारादीपुर आम साहिल पंडा बनईला मुन खाइबे दाना सेपटे गात बेले तार पानी पीए नटो ए नटिया आइल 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 नटो हाँ आज कौन पंडा फंडा कहीं देखा ना चुई कुआड़े गल आ चुई ओ है देख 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 अलसा शोई कोड़ी देख देखे दूची अलसा देख शोई ए चुई हाँ घूरे सी पलाऊँगी सेपटू सोल जो चाल चलिक सोल जी पलौता हाँ पलाऊँगी जो जो चाली पलाऊँगी दल भेड़ा होता भेड़ा नष्ट होगा दल पर चल चल पलाऊँगी हाँ ये हमारा चुई माड़ुआ देखो आम बतक मान पलि आस इंडियन बतक सब पूरे जाओ जाल फिटे देवा बस हाँ इधर ठिया हाथ मार जो कह ये हाथ मार ये मत जुआड़ जे से देखे
ବତକ ସବୁ ପଶିଗଲେଣି ଭିତରୁ ପଳେଇଲେ ତାଙ୍କ ପେଟିଟା ବି ଫିଟେଇ ଦେବା। ଏଠି କ'ଣ ପେଟି ଫିଟା ଅଛି ପଶୁ ପଶିଯିବେ। ଚାଲ। ଧାନ ପକେଇଛନ୍ତି ବାପା ଅଧିକା ତା ବସି ଖାଉଛନ୍ତି ଆଉ ପଶୁନାହାନ୍ତି ଆଉ କ'ଣ କରିବୁ। ଦେଖୁଥାନ୍ତୁ ଭିଡ଼ିଓ ଉପରେ ବି ପାରା ହେଇ ପଶିଗଲେଣି ଆଉ କ'ଣ ଗୋଟେ ହାତ ଅଛନ୍ତି ତାଙ୍କୁ ପୁରେଇ ପାରି ଦେବା। ଇଏ ଯେଉଁ ଧଳାଟା ଦେଖୁଛନ୍ତି ଇଏଟା ଗଲା ଇଏ ହେଉଛି ଆମର ପ୍ରଥମ ବତକ। ଏଇଟା ଇଏ ଗୋଟେ ଫିମେଲଟା ଆଉ ଗୋଟେ ମେଲ୍ ଆଉ ଦୁଇଟା ଫିମେଲ୍ ଟୋଟାଲି 4ଟା ଉପରେ ଆମେ ଆଣିଥିଲୁ ବତକ। ପ୍ରଥମ ବତକ ପୁରୁଣା ବତକ ଆସି ସେ 1.5 ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି। ସେଇ 4ଟାରୁ ଆମେ ଏଠୁ କରିଛୁ ଆଉ ଗୋଟେ ଇନକ୍ୟୁବେଟର ବନେଇଥିଲୁ ତାହାର ଫୁଟେଇଥିଲୁ ଆମେ ସବୁ। ସିଏ ବୋଧେ 4 ନମ୍ବର 5 ନମ୍ବରର ବତକ ଛୁଆ ଆଉ ସିଏ କେଳି ଅଣ୍ଡା ଫଣ୍ଡା ଦେଲେଣି। ଆଜି ସକାଳେ 4ଟା ଅଣ୍ଡା ଦେଇଥିଲି। ବନ୍ଦ ଅଛି ଟିକେ ବର୍ଷା ଦିନ ହେଇକି କ'ଣ ବନ୍ଦ କରୁଛନ୍ତି ଆମର ଷ୍ଟ୍ରାଇକ୍ ହେଇଛି ଗୋଟା ଆଉ। ମସ୍କି ବି ତାର ସିଏ ତାର ବୁଲୁଛନ୍ତି ଅଣ୍ଡା ଫଣ୍ଡା ସିଏ 2ଟା ମେଲ୍ଟା ତାର ବୁଲି ପାଣିରେ ରହିବ ଭାତ କହୁଥିଲି ବା ହେଇଦ ତାର ବଇଛି ଉଡ଼ି ଉଡ଼ି କେଉଁଦିନ ଆସି ଏଇ କେବିନ ଉପରେ ବସି ପଡ଼ୁଛି। କହିଲେ ଆମ ବାୟାଣୀ ଘର ଉପରେ ବସି ପଡ଼ୁଛି। କହିଲେ ଆମ ଚାଳ ଉପରେ ବି ବସି ପଡ଼ୁଛି କେଉଁଦିନ। ସେ ପଶିଗଲେଣି ସବୁ। ହେଇ ସେ ମୁହଁ ଗଳି ତାକୁ ଡାକୁଛି ଆସୁନ। ହେଇଗଲା ନାନା ପଡ଼ି ଖାଉଛନ୍ତି ଆଉ ପଶୁନାହାନ୍ତି। ପୁଣି ଭାରି ଇଏ କାମ ନା ଆଉ ପୁରେଇ ଦେଉଛୁ। ଆମର ଟ୍ରାଇପଡ଼ ତ ନାହିଁ ଭିଡ଼ିଓ ହେଇପାରିବନି ଏଇନା ପୁରେଇ ଦେଉଛୁ। ଦେଖିଲେ ଏତିକି ଆମେ ସକାଳୁ ପୁଣି ଦେଖେଇକି ଫିଟେଇଲେ ଅଲଗା ଅପଡ଼େଟ୍ ଦେବୁ। ଆମ ବ୍ଲାକି ଟୁମୁ ସ୍ନୋପି ନବାବ ଆଙ୍କୁ ସବୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି କହିବେ ଆମର ଗୋଟାଟା ଅଛନ୍ତି ସବୁ ଡଗ୍ସ ପେଟ୍ସ ଗୋଟାଟା ତାଙ୍କ ସ୍ପେଶାଲି ଭିଡ଼ିଓ ବନେଇବୁ। ଆମର ଟୁମୁ ଯେମିତିକା ମେଲ୍ ଏରିଆରେ ଖୋଜିଲେ ମିଳିବନି ଦେଖେଇବୁ ଆପଣଙ୍କୁ। ଛୋଟିଆଟା ରହିଯାଇଛି। ହଉ ଭିଡ଼ିଓ ଟିକେ ଦେଖନ୍ତୁ ଆମେ ରାତିରେ ବି ବାଣୀ ଭିଡ଼ିଓ ପକେଇବୁ। କାଲି ସକାଳେ ଆଉ ଯାହା ଅପଡ଼େଟ୍ ଆସିବ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।